ନମସ୍କାର। ବହୁତ ଦିନ ପରେ ଆଜିର ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଶିକ୍ଷାସେବୀ କ୍ଷିତିଶ ଜେନା। ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ସ୍ମୃତି ଅନୁଭୂତି, ସ୍କୁଲ ବେଳର କିଛି କଥା। ଆମେ ସମସ୍ତେ ବାଲିଆପାଳ ବ୍ଲକର ଚୌମୁଖ ରାମପ୍ରସାଦ ହାଇସ୍କୁଲର ପୁରାତନ ଛାତ୍ର। ବହୁ ବର୍ଷ ବିତିଗଲାଣି। ଆଜକୁ ଆମେ 4 ବର୍ଷ ହେଲାଣି ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ ଯେ ଆମର ସବୁ ଭାଇମାନଙ୍କୁ ଯୋଡ଼ିବୁ। ସ୍କୁଲରେ ବହୁତ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ ଆମେ ଅନେକ ସୂଚନା ଦେଇଛୁ, ଅନେକ ଭିଡ଼ିଓ କରିଛୁ, ଅନେକ କାର୍ଯ୍ୟକ୍ରମ ମାନଙ୍କରେ ଅନେକ ସୂଚନା ତଥ୍ୟ ଦେଇଛୁ। ତେବେ ନୂଆ ସୂଚନା ହେଉଛି ଯେ ଗତ ସପ୍ତାହରେ ପୁରାତନ ଛାତ୍ରମାନଙ୍କୁ ନେଇକି ଏକ ବୈଠକ ହେଇଥିଲା ଏବଂ ଆସନ୍ତାକାଲି ମଧ୍ୟ ବୈଠକ ଅଛି। ଆସନ୍ତାକାଲି 6 ତାରିଖ, 6 ଅକ୍ଟୋବର ଅପରାହ୍ନ 3ଟାରେ ମିଟିଂ ରହିଛି ସ୍କୁଲରେ। ସବୁ ଭାଇମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରିବୁ, ସ୍କୁଲରେ ପହଞ୍ଚିବେ, ବୈଠକର ଭାଗ ନେବେ। ଯେଉଁ ସ୍କୁଲ, ଏଇ ଯେ ଆମ ସ୍କୁଲ, ବହୁତ ଗର୍ବ କରୁ ଆମେ ସ୍କୁଲକୁ ନେଇକି। ଆଉ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ। ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ସମସ୍ତଙ୍କର ବହୁତ କିଛି ଆଗ୍ରହ ଥିବ। 2001 ମସିହାରେ ପାଳନ ହେଇଥିଲା ରୌପ୍ୟ ଜୟନ୍ତୀ, ସିଲଭର ଜୁବଲି। ଆଉ ସେତେବେଳେ ଆମେ ମେଟ୍ରିକ୍ ପାସ୍ ହେଇଯାଇଥିଲୁ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲୁ। ଜଷ୍ଟ ଗୋଟିଏ ବର୍ଷ ଆମେ ମେଟ୍ରିକ୍ ପାସ୍ କରିଥିଲୁ। ବହୁତ ବର୍ଷ ବିତିଗଲାଣି। ଆଉ କିଛି ବର୍ଷ ପରେ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୁରିଯିବ। ଆଉ ଫାର୍ଷ୍ଟ ବ୍ୟାଚ୍ର ଯେଉଁ ଭାଇମାନେ, ତାଙ୍କ ପିଲାମାନେ ମଧ୍ୟ ପାଠ ପଢ଼ିଗଲେଣି। ଆଉ ବହୁତ ବର୍ଷ ଇଏ ଗଲାଣି। ଆମର ଯେଉଁ ସାର୍ମାନେ ଥିଲେ, ସମସ୍ତେ ରିଟାୟାର୍ଡ଼ ହେଲେଣି। ଅନ୍ୟାନ୍ୟ କଥା ସବୁ ରହିଛି। ସମସ୍ତଙ୍କ ଭିତରେ କିଛି ନା କିଛି କଥା, କିଛି ଆହୁରି କିଛି କିଛି ଭାଇମାନଙ୍କ ଭିତରେ କିଛି ଦୁଃଖ ବି ରହିଯାଇଥିବ। ଏମିତି ବହୁତ କିଛି କଥାକୁ ଆମେ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ, ପୁଣି ଥରେ ବାଣ୍ଟିବା ପାଇଁ ଆରମ୍ଭ କରିଥିଲୁ ସ୍ମୃତି ଅନୁଭୂତି। ଆଉ ସ୍ମୃତି ଅନୁଭୂତିର ଆମେ ଆଗରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, 16 ମସିହାରେ କାର୍ଯ୍ୟକ୍ରମ ହେଇଥିଲା, 15 ମସିହାରେ ବି କାର୍ଯ୍ୟକ୍ରମ ହେଇଥିଲା, ତା ପୂର୍ବରୁ 13 ମସିହାରେ ହେଇଥିଲା, ଆଉ 2001 ମସିହାରେ ତ ହେଇଥିଲା। ଏମିତି ବହୁତ ବହୁତ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଇଁ ଯେଉଁମାନେ, ଆମେମାନେ ତ ବାହାରେ ରହିଛୁ, ଯେଉଁମାନେ ଆହୁରି କିଛି ଭାଇମାନେ ରାଜ୍ୟ ବାହାରେ ଅଛନ୍ତି, ଆଉ କିଛି ଭାଇମାନେ ଦେଶ ବାହାରେ ମଧ୍ୟ ଅଛନ୍ତି, ତ ସମସ୍ତଙ୍କର ଭାବନା ଅଛି। କିନ୍ତୁ କେଉଁ ଡେଟ୍ରେ ହେଲେ ସୁବିଧା ହେବ, ସମସ୍ତେ ଆସିପାରିବେ, ଏ ତ ବହୁତ ବଡ଼ କଥା। ତେବେ ଆମ କଥା ଛାଡ଼ନ୍ତୁ, ଯେଉଁମାନେ ଗାଁରେ ରହିଛନ୍ତି, ପ୍ରତ୍ୟକ୍ଷ ସମୟ ଦେଇପାରିବେ, ଆଗରୁ ସମୟ ଦେଇଛନ୍ତି, ସେଇ ବଡ଼ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ନିଜ ସ୍ୱେଚ୍ଛାରେ ଦାୟିତ୍ୱ ନିଅନ୍ତୁ, କେମିତି କ'ଣ କରାଯାଇପାରିବ ଏବଂ କେମିତି କଲେ ସରସ ସୁନ୍ଦର ହେଇପାରିବ। ସମସ୍ତଙ୍କର ଭିତରେ ଯୋଜନା ଥିବ, ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥିବ। ଆଗରୁ କ'ଣ ହେଉଥିଲା? ସ୍କୁଲରେ ଯାତ୍ରା ହେଉଥିଲା। ଯାତ୍ରାଟା ବହୁତ ଇମ୍ପୋର୍ଟାଣ୍ଟ। ଯାତ୍ରା ଆମର ମାନସିକ ବିକାଶ ଏବଂ ଯେଉଁ ମୌଳିକ ଶିକ୍ଷାର ସେ ଗୋଟେ ପେଣ୍ଠସ୍ଥଳୀ ହେଉଥିଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସେଇ ସମୟରେ ଯାତ୍ରା ସିନା ହେଉଥିଲା, ପୁରାତନ ଛାତ୍ରମାନେ ସ୍କୁଲକୁ ଆସିପାରୁଥିଲେ ଏବଂ ଗୁରୁଜୀମାନଙ୍କୁ ବା ସାର୍ମାନଙ୍କୁ ଭେଟି ପାରୁଥିଲେ। ଗୁରୁ ଶିଷ୍ୟର ଗୋଟେ ସମ୍ପର୍କ, ଗୁରୁ ଛାତ୍ରର ଗୋଟେ ସମ୍ପର୍କ ପ୍ରତିଷ୍ଠା ହେଉଥିଲା। ଏବେ ତ ସରକାରୀ ନିୟମ କାନୁନରେ ସେସବୁ ବନ୍ଦ ବାନ୍ଦ ହେଇଗଲାଣି। ତେଣୁ ବନ୍ଦ ବନ୍ଦ ହେଇ ଆସିଲାଣି। ତେଣୁ ଆମେ ଅନେକ ସମୟର ଚେଷ୍ଟାକୁ ମାନେ କରିଥିଲୁ ଯେ କ'ଣ କାର୍ଯ୍ୟକ୍ରମ ଯଦି ବର୍ଷକୁ ଗୋଟେ ଗୋଟେ କରାହେଇପାରନ୍ତା। ବହୁ ଚେଷ୍ଟା କରିଛୁ ଆମ ଆମ ଲେଭେଲରେ, କିନ୍ତୁ ଯେତିକି ଆମେ କରିପାରିବା କଥା ବୋଧେ ପାରିନୁ। ଯାହା ଏବେ ଆଉ ଥରେ ପ୍ରୟାସ ହେଇଛି। ସମସ୍ତଙ୍କ ପ୍ରୟାସ ଫଳରେ ଭାବୁଛି ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ। ତେଣୁ ଆଗକୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ ନିଜେ ଯୋଡ଼ିବା। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ଯୋଡ଼ିବା। ଆଉ କିଛି ଜଣଙ୍କର ମୋବାଇଲ ଅଛି କିନ୍ତୁ ହ୍ୱାଟ୍ସଆପ୍ ନାହିଁ, ଆଉ କିଛି ଜଣଙ୍କର ମୋବାଇଲ ବି ନାହିଁ। ଏବେ ତ ମୋବାଇଲ ସମସ୍ତଙ୍କର ଥିବ ପାଖାପାଖି। ଏବେ ଯେମିତି ବ୍ୟବସ୍ଥା ସବୁ ହେଲାଣି, ଯେକୌଣସି କାମ ପାଇଁ ମୋବାଇଲ ଆବଶ୍ୟକ ହେଉଛି, ତ ମୋବାଇଲ ଥିବ ଭାବୁଛି। ଆଉ ଆମେ ନିଜେ କଥା ପ୍ରସଙ୍ଗରେ ସମସ୍ତଙ୍କୁ ଯୋଡ଼ି ହେବା। ତାପରେ ଆଉ ଆମେ ଯେଉଁତେବେଳେ କାର୍ଯ୍ୟକ୍ରମ ହେବ, ସେତେବେଳେ ଆମର ବିଶେଷ କରି ଡଗରା ଓ ଚୌମୁଖର ଯେହେତୁ ମଝି ଜାଗାରେ ସ୍କୁଲଟି, ସେତେବେଳେ ବହୁତ ଛାତ୍ରମାନେ ବାହାରୁ ମଧ୍ୟ ପଢ଼ୁଥିଲେ। ତେଣୁ ମାଇକ୍ରେ ମଧ୍ୟ ଆନାଉନ୍ସ କରିଦେଇ ହେବ। ସେମିତି ବହୁତ କଥା ଅଛି, ବହୁତ ପ୍ରସଙ୍ଗ ଅଛି, ତାକୁ ଆମେ ପରବର୍ତ୍ତୀ ଆଲୋଚନାରେ ଆସିପାରିବ। ଏବଂ ଯେଉଁ ଭାଇମାନେ ଏ ଦାୟିତ୍ୱରେ ବି ଅଛନ୍ତି ବା ଦାୟିତ୍ୱରେ ରହିବେ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଏ କାର୍ଯ୍ୟକ୍ରମ କେମିତି ସରସ ସୁନ୍ଦର ହେଇପାରିବ ସେଥିପାଇଁ ବିଭିନ୍ନ ମୁଖ୍ୟ କମିଟି ସହିତ, ମୁଖ୍ୟ କମିଟି ଭିତରେ ପାଞ୍ଚଟି ଛୋଟ ଛୋଟ କମିଟି ମାଧ୍ୟମରେ ଏ କାମକୁ ସରସ ସୁନ୍ଦର କରିପାରିବା ଏବଂ କରିବାର ଶତ ପ୍ରୟାସ କରିବା। ଏବଂ ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ବହୁ ଆବଶ୍ୟକ। ଖାଲି ଯେ ଅର୍ଥ ବା ପଇସା ଦେଇଦେଲେ ହେବ, ସେ କଥା ନୁହେଁ। ଯେଉଁମାନେ ବାହାରେ ଅଛନ୍ତି, ସେମାନେ ତ ପଇସା ପତ୍ର ନିହାତି ଦିଅନ୍ତି ବା ଦେବାକୁ ଚେଷ୍ଟା କରିବେ, ଆମେ ମଧ୍ୟ ଅନୁରୋଧ କରୁଛୁ। ହେଲେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହେଲେ ସହଯୋଗ, ପ୍ରଥମ ହେଉଛି ସହଯୋଗ, ଗ୍ରାମର ସହଯୋଗ, ପଡ଼ୋଶୀମାନଙ୍କର ସହଯୋଗ ଆଉ ପୁରାତନ ଛାତ୍ରମାନଙ୍କର ତ ସହଯୋଗ ନିଶ୍ଚିତ ରହିବ। ତତ୍ ସହିତ ସ୍କୁଲର ବର୍ତ୍ତମାନ କର୍ତ୍ତୃପକ୍ଷ ବା ବର୍ତ୍ତମାନ ପଢ଼ୁଥିବା ଆମର ସାନ ଭାଇ ଭଉଣୀମାନେ, ସେମାନେ ମଧ୍ୟ ସହଯୋଗ କରିବେ। ଏ ସମସ୍ତଙ୍କର ସହଯୋଗ ନେଇକି ଆମେ ରାମପ୍ରସାଦ ହାଇସ୍କୁଲ ଚୌମୁଖ ର ଗୌରବ, ଗର୍ବ ଓ ଗୌରବକୁ ଆମେ ଆଗକୁ ନେବା। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଗାଁରେ ଅଛନ୍ତି, ସୁବିଧା ଅଛି, ଆସିପାରି ପାରିବେ, ଅଳ୍ପ ସମୟ ପାଇଁ ଆସନ୍ତୁ, ଆଲୋଚନା ଭାଗ ନିଅନ୍ତୁ, ନିଜର ମତ ଦିଅନ୍ତୁ। ଏ ସ୍କୁଲ ଆପଣଙ୍କର, ସ୍କୁଲରେ ଆମେ ଛାତ୍ର ଥିଲୁ, ଆଜି ଆପଣଙ୍କର ମଧ୍ୟ ସେଇ ଅଧିକାର ଟିକେକ ଅଛି। ଆପଣ ଆସନ୍ତୁ, ପରାମର୍ଶ ଦିଅନ୍ତୁ। ତେଣିକି ଯେଉଁ ଭାଇମାନେ ମୁଖ୍ୟ ଦାୟିତ୍ୱରେ ଥିବେ, ସେମାନେ ଡିସାଇଡ଼୍ କରିବେ କେଉଁଟା କରି କରିହେବ, କେଉଁଟା କରାଯାଇପାରିବ କି କରାଯାଇପାରିବନି, ଅନ୍ୟାନ୍ୟ କଥା। ପୁଣି ଆମେ ସ୍ମୃତି ଅନୁଭୂତିର ଆଗାମୀ ଅଧ୍ୟାୟରେ ଆଉ ସୂଚନା ଦେବୁ। ରହୁଛୁ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।